ବସିଲେ ଯେଉଁ ଇଏରେ। ମୋର ପରିଚୟ ହେଉଛି ରୂପ କୁମାର ମହାରଣା, ସମ୍ପାଦକ, ଜିଲ୍ଲା ରାଜସ୍ୱ ଅମଲା ସଂଘ, ମୟୂରଭଞ୍ଜ। ଆମେ 11/8/2025ରୁ ଆନ୍ଦୋଳନରେ ବସିଲୁଣି। ଆଜିକୁ ଆମର 9 ଦିନ ଆନ୍ଦୋଳନ ବସିଲୁଣି। ତ ଦେଖନ୍ତୁ, ଆମର ଆନ୍ଦୋଳନର ବସିବାର ମୁଖ୍ୟ କାରଣ ହେଉଛି, 1984 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ଆମର ମୂଳ ଦରମାର ଚେଞ୍ଜ ଘଟିନି କି ଆମର କ୍ୟାଡ଼ର ମଧ୍ୟ ରିଷ୍ଟ୍ରକ୍ଚର ହେଇନି। ସେଇ ତୁଳନାରେ ଦେଖିବା ଯଦି, ଆମର ଅଲଗା ଯେଉଁ ଚାକିରିଆ ଥିଲେ, ସମସ୍ତଙ୍କର ମୂଳ ଦରମାର ଚେଞ୍ଜ ହେଇଛି, ଏକ୍ସେପ୍ଟ ଅମଲା। ତ ଅମଲାଙ୍କ ପ୍ରତି ସରକାରଙ୍କର ଏତେ ବୈମାତୃକ ମନୋଭାବ କ'ଣ ପାଇଁ, ସେଟା ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ସରକାରଙ୍କ ସହିତ ଜୁଲାଇ ମାସରେ ଏକ ମଧ୍ୟ ସକାରାତ୍ମକ ଆଲୋଚନା ଘଟିଥିଲା ଏବଂ ସେଇ ଆଲୋଚନାରେ ଆମର ଯେଉଁ ଅଛି ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଯେଉଁ ଅଛି, ସେଥିରେ ଆମର ଆଲୋଚନା ହେଇଥିଲା ଯେ ସେଥିରେ ଆମର ଯେଉଁ ସିଲେକ୍ସନ୍ ଯେଉଁ ଆସୁଛନ୍ତି 10%, ସେଟାକୁ ଆମେ ଉଚ୍ଛେଦ କରାଯିବ ଏବଂ ଆମର ମିନିଷ୍ଟ୍ରିଆଲ ଷ୍ଟାଫ୍ ଯେଉଁ ଅଛନ୍ତି ଓଡ଼ିଶା ରାଜସ୍ୱ ଅମଲା ସଂଘର, ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ପଦ ପଦ ଆମର ପୂର୍ଣ୍ଣ ମାତ୍ରାରେ ପ୍ରମୋସନ୍ ଦିଆଯିବ। କିନ୍ତୁ ଠିକ୍ 3-4 ଦିନ ପରେ ଏକ ନୋଟିଫିକେସନ୍ ସରକାର ବାହାର କଲେ, ଯେଉଁଥିରେ କି ରାଜସ୍ୱ ଅମଲା ସଂଘ ଟୋଟାଲି ରିଟାୟାର୍ଡ଼ ହେଇଯିବ ମଧ୍ୟ ସେଥିରେ ପ୍ରମୋସନ୍ ପାଇବେ ନାହିଁ, ଯେଉଁଟାକି ଓଆର୍ଏସ୍ରେ। ତ ଓଆର୍ଏସ୍ରେ ଯଦି ପ୍ରମୋସନ୍ ନ ପାଇବେ, ଯେଉଁଥିରେ କି ଆମର 5 ବର୍ଷର ଜଣେ ଚାକିରି କଲା ପରେ ଆମର ଜଣେ ରାଜସ୍ୱ ଅମଲା ଭାଇ ଓ ଭଉଣୀମାନେ ସେମାନେ ପ୍ରମୋସନ୍ ପାଇପାରୁଥିଲେ, ତ ସେଇ ପ୍ରମୋସନ୍କୁ ସରକାର ଟୋଟାଲି ବନ୍ଦ କରିଦେଲେ। ତ ସରକାରଙ୍କ ପାଖରେ ମଧ୍ୟ ଏଇଟା ମଧ୍ୟ ଆମର ଗୋଟେ କ୍ୱେଶ୍ଚନ୍ ରହିବ ଯେ ଏଇ ଯେଉଁ ବୈମାତୃକ ମନୋଭାବ କ'ଣ ପାଇଁ? ଆମେ କ'ଣ କିଛି କାମ କରୁନୁ ନା କ'ଣ ପାଇଁ? ଦେଖନ୍ତୁ, ଆପଣ ମଧ୍ୟ ଜାଣିଥିବେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଅବଗତ କରିବା ପାଇଁ ଚାହୁଁଛୁ, ମୂଳ ସ୍ତରରେ ଯେତିକି ସରକାରଙ୍କର କାର୍ଯ୍ୟକ୍ରମ ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟ ମାଧ୍ୟମ ହେଉଛି ଆମମାନେ। ଦିନ ରାତି ଆମେ କାମ କରିକି ସରକାରଙ୍କୁ ସବୁ ପ୍ରକାରର କାମକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ବନ୍ୟା ବାତ୍ୟା ହେଉ, ଇଲେକ୍ସନ୍ ହେଉ, ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମେମାନେ ହିଁ ସରକାରଙ୍କ ସହିତ ରହିଥିଲୁ, ସରକାରଙ୍କ ସହିତ ରହିଛୁ, ରହିବୁ ମଧ୍ୟ। ତେଣୁ ସରକାରଙ୍କ ପାଖରେ ନିବେଦନ ଏତିକି ରହିବ, ସେ ଆମର ଦାବିକୁ ଅତି ଜଲ୍ଦି ପୂରଣ କରନ୍ତୁ ଏବଂ ଆମେ ଦାବିକୁ ପୂରଣ କଲା ମାନେ ଆମର ଯେ କାମରେ ଲାଗି ରହିବୁ। ଯେଉଁ ବାକିଆ କାମ ଅଛି, ଆମେ ତାକୁ ଦିନ ରାତି ମିଶି ସବୁ କାମକୁ ସାରିବୁ, ଲୋକଙ୍କର ସେବା ଯୋଗାଇ ଦେବୁ। ଧନ୍ୟବାଦ।